ଜୋର ଜୋର ମା ତ ଜୋର ନାଲୁ ମା ଜୋର ତୋତେ କହିଦେନି ନମଇବନି ତ ମୋତେ ଭଲ କରିଦିଅ କହିଦେନ୍ତି ମୋତେ ଭଲ କରିଦିଅ ନମଇବନି ମା କହୁଛି ଜୋର ଆଜି କାମ ଝିଅ ଜୋର ଝିଅକୁ ହସିଦେବ ଝିଅକୁ ଅନ୍ଦିନ ଧନ ପାପା ଦେଇଦେନି ପାପା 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 ମୋତେ ବାପାକୁ ପାପା ଦେଇଦେନି ଗାଲୁ ଗାଲୁ ବାପାକୁ ଗାଲୁ ପାପା ଆଉଥରେ ପାପା ପାପା ହାଇ କରିଦେନି ହାଇ କରିଦେନି ହାଇ କରିଦେନି ହାଇ ହାତରେ ହାତରେ ହାତ ଟିକେ କରିଦେଲ ହାଇ ହାଇ ହାତ ଟିକେ କରିଦିଅ ହାତରେ ହାଇ ହାଇ କରିଦେଲୁ ଧନ ନାଚିବୁ କେମିତି ଧନ ଟିକେ ନାଚିଦେଲୁ ଟିକେ